ବିଲରେ ପଡ଼ିଛି ଧାନ, ଖୋଲିନି ଧାନ ମଣ୍ଡି। ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ବାତ୍ୟା ମିଜୋମର ପ୍ରଭାବରେ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ବିଲମାନଙ୍କରେ ପଡ଼ିଥିବା ଧାନ ଫସଲ ନଷ୍ଟ ହେବାରେ ଲାଗିଛି। ଧାନ ଗଜା ହେବା, ରଙ୍ଗ ପରିବର୍ତ୍ତନ ହେବା, ଧାନ ଫସଲ ନଷ୍ଟ ହେବା ଭଳି ଚିନ୍ତାରେ ଏବେ ଚାଷୀ କୂଳ। ଅନ୍ୟପଟେ ଜିଲ୍ଲାରେ ଧାନମଣ୍ଡି ଖୋଲିବା ବିଳମ୍ବ ହେବା ଫଳରେ ଚାଷୀର ଚିନ୍ତା ଆହୁରି ବଢ଼ିଯାଇଛି। ପ୍ରଶାସନ ତୁରନ୍ତ ଏ ଦିଗରେ ଧ୍ୟାନ ଦେବା ସହ କ୍ଷୟକ୍ଷତିର ଆକଳନ କରି ଉଚିତ ପଦକ୍ଷେପ ଗ୍ରହଣ କରିବା ନେଇ କହିଛନ୍ତି ଚାଷୀ ନେତା ମିତ୍ରବ୍ରତ ମିଶ୍ର। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଦେଖୁନ ଆଜ୍ଞା, ଗଲା ଦୁଇ ଦିନ ହେଲାନ ମାନେ ଲଗାତାର ବର୍ଷା ହଉଛେ। ବିଶେଷ କରି କାଲି ନୁ ଆଜି ତକ ଯେନ୍ ମାନେ ରାତିରୁ ବର୍ଷାଟା ହେଇଛେ, ଏଇଟା ବହୁତ ଜୋର ମାନେ ପ୍ରଭାବିତ କରିଛେ ଚାଷୀକେ। ଧାନ ମାନେ ଏଇଟା ଡିସ୍କଲର ବି କିଛି ହେଇଯିବା, ଧାନ କିଛି ଗଜା ହେବାର ବି ଚାନ୍ସେସ୍ ଅଛେ। ପ୍ରଶାସନ ତାର ପ୍ରତି ତୁରନ୍ତ ଦୃଷ୍ଟି ଦେଇକିରି କ୍ଷୟକ୍ଷତିର ଆକଳନ କରବାର କଥା, ଆଉ ଚାଷୀକେ ଉଚିତ କ୍ଷତିପୂରଣ ବି ଦେବାର କଥା ଯଦି ଯେନ୍ ଜାଗାରେ ହଉଛେ ବେଲେ। ଆଉ ଯଦି ପ୍ରଶାସନ ସେଥିରେ ଯଦି ତାର ଅସଫଳତା ରଖବା ବେଲେ ଆଗାମୀ ଦିନରେ ଗୋଟେ ଚାଷୀ ଆନ୍ଦୋଳନ ହେବା, ଆଉ ସେଥିଲାଗି ବୋଲିକିରି ପ୍ରଶାସନ ଆଉ ସରକାର ପୁରା ଦାୟୀ ରହିବେ। ଆଉ ଇତାର ଉପରେ ଯେତେ ସରକାର ମାନେ ଜଲ୍ଦି ଶୀଘ୍ର ପାରୁଛନ୍ ତାଙ୍କର ରିପୋର୍ଟ ପ୍ରଦାନ କରିକିରି ଚାଷୀକେ ଉଚିତ କ୍ଷତିପୂରଣ ତୁରନ୍ତ ଦଉନ୍, ଏଇଟା ଆମର ଦାବି ଚାଷୀ ହିସାବରେ। ମଣ୍ଡିଟା ତାମାନେ ଖୁଲବାର କଥା, 70-80% ଧାନ ସମସ୍ତଙ୍କର ପଲେ ଆସଲାନ, ପଲେ ଆସଲାନ। ଦେଟ୍ ମିନ୍ସ ପ୍ରୋସେସିଂ ଇଥିଲାଗି ନେଇ କରବାର ଯେ ମଣ୍ଡି ନେଇ ଖୁଲେ କେନା ରଖବେ ଚାଷୀ, ସେଥିଲାଗି ବୋଲିକିରି ଅଛେ। ଆଉ ମଣ୍ଡି ଯଥାଶୀଘ୍ର ଖୁଲବାର କଥା, ଆରୁ ଚାଷୀ ବି ମାନେ ଧାନ ଯେମିତି ବିକି ପାରବା, ଯେତେ ଜଲ୍ଦି ବିକି ପାରବା ସେତେ ଜଲ୍ଦି ପ୍ରଶାସନ ତତ୍ପରତା ଦେଖାବାର କଥା।